ଓମ୍ ସାଇରାମ, ଶ୍ରୀ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋ ଛୁଆ, ତୁ ପଛ କଥା ମନେ ପକାଇ ବହୁତ ଅନୁତାପ କରୁଛୁ ଆଉ ବହୁତ କାନ୍ଦୁଛୁ ମଧ୍ୟ। ହଁ, ତୋ ସାଙ୍ଗରେ ବହୁତ ଅନ୍ୟାୟ ହୋଇଛି, ଯେଉଁଥିପାଇଁ କି ତୁ ମନ ଭିତରେ ଜଳୁଛୁ। କିନ୍ତୁ କ'ଣ ମିଳୁଛି ତୋତେ ସେଥିରୁ? ଯାହା ଘଟି ଯାଇଛି, ସେ ଜିନିଷ କ'ଣ ଆଉ ଫେରିକି ଆସିବ? ତୁ ପଛ କଥାକୁ ଭାବିକି ବର୍ତ୍ତମାନର ସମସ୍ତ ସମୟକୁ ନଷ୍ଟ କରୁଛୁ। ଆଉ ମୁଁ ବୁଝୁଛି ଯେ ଯେଉଁମାନେ ତୋ ସହ ଅନ୍ୟାୟ କରୁଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ନିଜର ଭୁଲ ସେମାନେ ବୁଝିପାରୁନାହାନ୍ତି କି କେବେ ହେଲେ ମୋ ଆଗରେ ଆସି କ୍ଷମା ମଧ୍ୟ ମାଗିନାହାନ୍ତି। ଆଉ ତେବେ ତାଙ୍କୁ କେମିତି କ୍ଷମା କରାଯିବ? ନିଶ୍ଚୟ ଦିନେ ନା ଦିନେ ତାଙ୍କ ଭୁଲ ସେମାନେ ନିଶ୍ଚୟ ବୁଝିପାରିବେ। ତୁ କିନ୍ତୁ ନିଜକୁ ଆଉ ହନ୍ତସନ୍ତ କରେନି। ତୋ ଜୀବନ ବହୁତ ଲମ୍ବା ରାସ୍ତା ପଡ଼ିଛି। ଆଗକୁ ତୋ ଜୀବନରେ ସୁଖର ଦିନ ତୋତେ ଅପେକ୍ଷା କରିଛି। ଆଉ ତୋ ବାବା ତୋ ପାଖରେ ଛାଇ ହୋଇ ରହିଛି। ତୋ ଭଲ ମନ୍ଦ ଚିନ୍ତା ମୋତେ ସବୁ ଲାଗି ରହେ। ତୁ ଏସବୁ କଥା ମୁଣ୍ଡରେ ପୁରାନା। ଈଶ୍ୱରଙ୍କୁ ସ୍ମରଣ କର, ହନୁମାନ ଚାଳିଶା ପାଠ ମଧ୍ୟ କର। ଦେଖିବୁ, ତୋ ପାଇଁ ଭଲ ହେବ ଆଗକୁ। ଓମ୍ ସାଇରାମ।